नमस्कार। जारी रही माँ बुढ़ी ठाकुराणी जात्रा 300 वर्षर पारंपरिक जात्रा कुनी उत्सव मुखर दक्षिण ओडिशार प्राणकेन्द्र प्रसिद्ध माँ बुढ़ी ठाकुराणी जात्रा कुनी आमर स्वतंत्र उपस्थापना माँ बुढ़ी ठाकुराणी बीज को स्वागत करुछि मु विद्युत प्रभा। ब्रह्मपुर वासिनी माँ बुढ़ी ठाकुराणी निज मानव पितांक घर को करिछंती आगमन। भक्त और भगवतीक मध्यरे सृष्टि होइछि आवेगिक संपर्क। 300 वर्ष पुराणा एही परंपरा पालिबा पई उत्सव मुखर होइ उठिछि गंजाम सहर। देसी बेहरा साहिरे तयारी होइछि माँ सांतानीक अस्थायी मंडप। पूरा सहर आलोकर रोशनी रे झलसी उठिथिबा बेले सृष्टि होइछि आध्यात्मिक परिवेश। प्रथमे चांगुड़ी आज्ञामाल रूप से विश्राम नवा परे घटरे संस्थापित हो माँ नगर परिक्रमा करुछंती। माँ को आराधना पूर्वक बाघ नाचुची आउ लंडा बेश बामन बेश और नागा बेश पड़ा भक्तों समागम होही साही कलाकुंज स्थापन होगा शोभा पाउछंती देवादेवी। जमुची माँ बुढ़ी ठाकुराणी जात्रा आज दशम दिन में शाशुघर बाप घर को आसी माँ बुढ़ी सांताणी। बाप घरे माँ सांताणी करुछंती लीलाखेला। विश्वास परंपरा एवं ऐतिह्य को नहीं चली ब्रह्मपुर माँ बुढ़ी ठाकुराणी जात्रा। सारा दिन सह संध्यारे मध्यो माँ को दर्शन सुजोग पाइबे श्रद्धालु। आज भी घट स्वरूपिणी माँ राति नगर परिक्रमा जीवे। माँ को निकटरे मानसिक धारी और बेशधारी बेस भिड़ देखा मिली। अष्टम दिन में राज्य तथा राज्य बाहर हजार हजार श्रद्धालु जात्रारे सामिल होती। जात्रारे देव बेशधारी शिशु मुख्य आकर्षण साजिता बेले पारंपरिक पद्धति चली पूजार्चना। ब्रह्मपुर वासिनी माँ बुढ़ी ठाकुराणी निज मानव पितांक घर को करिछंती आगमन। भक्त और भगवतीक मध्यरे सृष्टि होइछि आवेगिक संपर्क। 300 वर्ष पुराणा एही परंपरा पालिबा पई उत्सव मुखर होइ उठिछि गंजाम सहर। देसी बेहरा साहिरे तयारी होइछि माँ सांताणीक अस्थायी मंडप। पूरा सहर आलोकर रोशनी रे झलसी उठिथिबा बेले सृष्टि होइछि आध्यात्मिक परिवेश। प्रथमे चांगुड़ी रे आज्ञामाल रूप से विश्राम नेबा परे घटरे संस्थापित हो माँ नगर परिक्रमा करुछंती। तबे सीधा सड़क आम ब्रह्मपुर जीवा सेठारु आमर प्रतिनिधि पीतांबर एवं विस्मय आम सह जोड़ी हेबे। प्रथमे पीतांबर आपण निकट को आसवा को चाहिए दशम दिन में पहुँची माँ सांताणी पूजा किभली देखुछंती परिवेश। निहाति भावे जमीक माँ पूजा आज माँ जात्रा जो भाव में दशम दिन में पहुँची कहुए जो भाव में माँ जात्रा जेहेतु वर्तमान समय विभिन्न घट परिक्रमा चली घट परिक्रमा कार्य भितर जो भाव में विभिन्न रथ को विभिन्न साहिरे माँ निमंत्रण करिछंती एवं निमंत्रण करिबा परे परे जो भाव में विभिन्न कुंज कलाकुंज कहुपरा मध्य सरी आज माँ घट परिक्रमा करेंगे पाखपाख साई को किसी साई को घट परिक्रमा करेंगे घट स्वरूपिणी भाव में आम प्रथम माँ को दर्शन कराइबा जेहेतु आज दशम दिन रही विशेष करके आज जेहेतु आसंता काली जेहेतु संक्रांति रही तेणु आज किटा मात्रा रे कम भिड़ देखा मिलूँ कम भिड़ परिलक्षित किंतु आसंता काली प्रबल भिड़ हो पारे लक्ष लक्ष भक्त आसबार आकलन करेतु आसंता काली संक्रांति रही तो या कि आप देखुं से दुर्लभ दृश्य माँ को जो भाव में से दृश्य टिक देखापी कहीं केत दूर समस्ते भक्त मान आस श्रद्धा मान आसती
विशेष करके जो भाव में माँ को जो पूजा अर्चना चली आज घट परिक्रमा रही आज पांच रु सतोटी साई को माँ निजे परिभ्रमण करे और भक्त को श्रद्धालु को दर्शन देवे। तो ये जो परंपरा रही माँ को बाप घरे जो लीला खेला चली वर्तमान समय रे मो सहयोगी चित्र देखाऊँ केवल माँ को चित्र नुह माँ को आठ भौणी सांगे रही आठ भौणी को सांगे नहीं कि माँ गाँ परिभ्रमण करशेष करके नना मैंने पूजा अर्चना करूँ माँ घटे घट स्वरूपिणी भाव में पूजा अर्चना पाँच कहुए जे महुरीगढ़ राजा जो भाव में वर्तमान समय रे महुरीगढ़ राजा पाख को माँ प्रथम जाती सी जेहेतु प्रथम भक्त माँ को एवं सेठी माँ प्रथमे आशीर्वाद दिंती राजा को ता परवर्ती समय रे गोटे पर गोटे साई को परिक्रमा करा जाए परंपरा कहि किंवदंती कहि ऐतिहास इतिहास कहि जे माँ का बापा माँ का यात्रा समय रे बाप घर को जिते बड़े माँ आसती सेते बड़े जदि भक्त टीए दर्शन करे बा मनसी थाए से ही मनस्कामना पूर्ण होता है। तो ये जो परंपरा रही है परंपरा को आपणाई लक्ष लक्ष भक्त लक्ष लक्ष श्रद्धालु एकत्रित होती आपत देखुं आज शताधिक भक्त श्रद्धालु आसिकी माँ को दर्शन दौंस विशेष करके संध्या समय जो भाव में माँ को दर्शन ने भक्त बा श्रद्धा आम प्रतिक्रिया ना जो भाव जो जो भक्त श्रद्धा आसा मात्र आम प्रतिक्रिया ना जे किए कहीं के दूर आँ को किए के माने माँ का महिमा विषय में प्रतिक्रिया ना बापा कौटू आ जो बिजुपुर अच्छा यही बयस माँ को दर्शन करने आर सागर गाड़ी आसपुर माँ माँ तो पाखे थी मुझे पल वार्ड कम कर सब जावास कर माँ इच्छा है से माँ का बर्ष बर्ष जाता रूप अवतार ब्रह्मपुर बासिंदा माँ को महिमा समस्त गोटे आशा रही दु वर्ष को थे माँ जो यात्रा हो समस्त आशा रोचे मानसिक रखिकी भेषधारी आसी माँ को खुशी करने आसिक सबु प्रकार भेष आस समस्ते ये बहुत खुशी दुई वर्ष थे माँ को यात्रा हो रायगढ़ डिस्ट्रिक्ट गुनपुर रायगढ़ माँ को यात्रा बोल उच्च चलती देखे आसलु माँ को महिमा केमती कह जाए माँ जो बाप घर को आसती माँ को दर्शन कर दूर महिमा कौन कौन भावले हम बोल आम दुख दिला माँ को जहाँ डाकिले समय मिले मुझे कम कर प्राइवेट कम पदर सब तुम दु वर्ष विश्वास रही हाँ सब देश गदा बैठा गदा निवे आम आज जन माँ को प्रतिक्रिया माँ कौटू आ ए ब्रह्मपुर माँ को दर्शन करने आ माँ का महिमा अपार कहीहबन कि जहा करे माँ डाकिले वो करे माँ सब कल्याण महिमा समस्त को कल्याण करे समस्त भल सब माँ जिते बाप घर को आसती जहाँ मनासी था पूरण हुए हाँ सत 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 हाँ सब वर्ष डेली आसार माँ आसला गला देह भल ना आसी पाने समस्त मना कर घर किए देह भल ना जाना जाना बोल तुम किए कि कर ये गोटे हूँ विश्वास जो भाव में माँ को दर्शन करने कहीं के दूर रू समस्त आसडम कौटू आ माँ को महिमा आम तो हिंदू धर्म जानते जाए डाकिले तो माँ शुणी कौन यहाँ ब्रह्मपुर हाँ प्रतिक्रिया ना कि माँ कौटू आ ब्रह्मपुर
ମାଆଙ୍କ ମହିମା କେମିତି ବ୍ରହ୍ମପୁର ବରହମପୁର ନା ଅଛି ବରହମପୁର ମାଆଙ୍କ ମହିମା ବେଶୀ ଭଲ ଆସନ୍ତି ପୂର୍ବରୁ ହଁ ସବୁଦିନ ଆସୁଛି ଏଇ ସମୟରେ ମାଆଙ୍କୁ ଯାହା ଡାକିଲେ କୁଆଡ଼େ ଶୁଣନ୍ତି ହଁ ଅଛି ମହିମା ତାଙ୍କର ଅଛି ନଥିଲେ ଏତେ ଇଏ ହେନ୍ତେ କି ଗହଳି ଏତେ ଲୋକ ଯିବା ଆସିବା ସବୁ ହେନ୍ତେ କି ମାଆଙ୍କ ମହିମା ଥିବାରୁ ଅଛି ନା ଆଉ କେମିତି ଯେମିତିକି ବୁଢ଼ୀ ମା କହୁଥିଲେ ଯେ ଯେଉଁଭଳି ଭାବରେ ମାଆଙ୍କ ମହିମା ଅପାର ଏବଂ ମାଆଙ୍କ ମହିମା ଯୋଗୁଁ ସବୁକିଛି ସମ୍ଭବ ହୋଇପାରୁଛି ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସିପାରୁଛନ୍ତି ବିଶେଷ କରିକି ଯାତ୍ରା ଦେଖିବା ପାଇଁ ଏବଂ ଯେଉଁ ପରମ୍ପରା କୁହାଯାଉଛି ଯେ ମାଆଙ୍କ ମଣ୍ଡପ ଭିତରେ ଯେତିକି ଭିଡ଼ ତାଠୁ ଅଧିକ ଭିଡ଼ ମଧ୍ୟ ବାହାରେ ରହୁଛି ଏବଂ ଆମେ ଆଉ କିଛି କିଛି ସମୟ ଭିତରେ ମଧ୍ୟ ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ମାଆଙ୍କର ଗୋଟିଏ ପଟେ ଯଦିଓ ଧର୍ମଝଣ୍ଡାର ଦର୍ଶନ କରୁଛନ୍ତି ଅନ୍ୟପଟେ ବିଶେଷ କରିକି ଶୁଭକୁଣ୍ଟିର ମଧ୍ୟ ଦର୍ଶନ କରୁଛନ୍ତି ମହିଳାମାନେ ଆମେ ଚିତ୍ର ମଧ୍ୟ ଦେଖାଇବା ସେହି ଶୁଭକୁଣ୍ଟିକୁ ମଧ୍ୟ ସମସ୍ତେ ହଳଦୀ ପାଣି ଦେଉଛନ୍ତି ଏବଂ ଦର୍ଶନ କରୁଛନ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି ବିଶେଷ କରିକି ମହିଳା ଭକ୍ତମାନେ ଶୁଭକୁଣ୍ଟିକୁ ମଧ୍ୟ ଶୁଭକୁଣ୍ଟିକୁ ଦର୍ଶନ କରୁଛନ୍ତି ଏଇଥିପାଇଁ ଯେ କୁହାଯାଏ ମାଆଙ୍କୁ କୁଆଡ଼େ ହଳଦୀ ପ୍ରିୟ ଏବଂ ଯେଉଁ କାଚ କଥା କୁହାଯାଉଛି ସେହି ସବୁକୁ ନେଇକି ସମସ୍ତେ ମଧ୍ୟ ମହିଳାମାନେ ଆସନ୍ତି ମ୍ୟାଡ଼ାମ୍ ମାଆଙ୍କୁ ଦର୍ଶନ କଲେଣି ଶୁଭକୁଣ୍ଟିରେ କ'ଣ ପାଣି ପକେଇଲେ ହଳଦୀ ପାଣି ହଳଦୀ ଆଉ ଗୋଡ଼ ମିଶିକି ହଳଦୀ ପାଣିର ମାଆଙ୍କୁ ଗୋଡ଼ ହଳଦୀ ପାଣିରେ ଗୋଡ଼ ଧୋଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ରହିଛି ଶୁଭକୁଣ୍ଟି ଯେହେତୁ ପ୍ରଥମ ପର୍ଯ୍ୟାୟ ତାକୁ ଆମେ ଗୋଡ଼ ବୋଲି ହଁ ହଁ ଗୋଡ଼ ସିଏ ମାଆଙ୍କର ଆଗ ମନର ଶୁଭକୁଣ୍ଟି ନା ଆଗ ମନ ନେଇକି ଶୁଭକୁଣ୍ଟି ସ୍ଥାପନ କରାଯାଇଥାଏ ତେଣୁ ଭକ୍ତିମୟ ପରିବେଶ ପୁରା ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କ ମନରେ ଆନନ୍ଦ ସମସ୍ତଙ୍କ ମନରେ ଉତ୍ସାହ କାହିଁକି ନା ଆଜି ଦଶମ ଦିନରେ ପହଞ୍ଚିଛି ମାଆଙ୍କର ପୂଜା ତେବେ ଯୋଡ଼ି ହେଇ ରହିଥାନ୍ତୁ ବର୍ତ୍ତମାନ ବିସ୍ମୟଙ୍କ ପାଖକୁ ଆସିବାକୁ ଚାହିଁବି ବିସ୍ମୟ ପୂର୍ବରୁ ଯେମିତି ପୀତାମ୍ବର ଆମକୁ ଚିତ୍ର ଦେଖାଉଥିଲେ ବେଶ ଆଧ୍ୟାତ୍ମିକ ପରିବେଶ ତେବେ ସେଠାରେ ବର୍ତ୍ତମାନ କିଭଳି ପରିବେଶ ରହିଛି ଖାସ୍ କରି ଲୋକଙ୍କର ଏତେ ଭିଡ଼ ଜମିଛି ତେବେ ପ୍ରଶାସନ ଦୃଷ୍ଟିରୁ କିଭଳି କ'ଣ ବ୍ୟବସ୍ଥା ରହିଛି ନିହାତି ବିଦ୍ୟୁତ ପ୍ରଭାବ ଦେଖନ୍ତୁ ଆଜି ଦଶ ଦିନରେ ପହଞ୍ଚି ମାଆଙ୍କର ଯାତ୍ରା ଆଜି ମାଆ ନୀଳାଖେଳା କରୁଛନ୍ତି ଦଶ ଦିନ କରି ଯେଉଁଭଳି ଭାବେ ଭକ୍ତଙ୍କ ଗହଳି କଥା କହୁଛନ୍ତି ଆପଣ ଯେହେତୁ ଆଜି ଟିକେ ଆଜି ଯେହେତୁ ଆପଣ ଜାଣିଛନ୍ତି ଆସନ୍ତାକାଲି ବିଶ୍ୱ ପଣା ସଂକ୍ରାନ୍ତି ଆଜି ଯେହେତୁ ଦଣ୍ଡଯାତ୍ରାର ଶେଷ ଦିନ ତେଣୁ ଆଜି ଟିକେ ଭକ୍ତଙ୍କର ଗହଳି କମିଛି କେବଳ ସତ୍ୟ ଅଛନ୍ତି ଦେଖୁଛନ୍ତି ଦୃଶ୍ୟ ଯେ କେମିତି ବର୍ତ୍ତମାନ ସମୟ ଟିକେ ଗହଳି ସତ୍ୟ କମିଛି ତ କିନ୍ତୁ ଭକ୍ତମାନଙ୍କର ମନରେ ସେ ଉତ୍କଣ୍ଠା ଆଗ୍ରହ ଭକ୍ତିଭାବ ଅଛି ଆଉ ଆସୁଛନ୍ତି ବେଶ କରିକିରି ଯେଉଁ ବେଶଧାରୀମାନେ ରହିଛନ୍ତି ବେଶଧାରୀମାନଙ୍କର ଗହଳି ଲାଗି ରହୁଛି କାରଣ ସତ୍ୟ ଦୃଶ୍ୟ ଦେଖିବେ ଜଣେ ମାଙ୍କଡ଼ ବେଶଧାରୀ ବର୍ତ୍ତମାନ ସମୟରେ ଏଠାକୁ ଆସିଛନ୍ତି ଦର୍ଶନ କରୁଛନ୍ତି ଦେଖନ୍ତୁ ଏକ୍ଜାକ୍ଟ ଯେଉଁଭଳିଆ ମାଙ୍କଡ଼ ଯେଉଁଭଳିଆ ଅଭିନୟ ସେ ତାର ପରି ଅଭିନୟ କରୁଛନ୍ତି କିନ୍ତୁ ଯେହେତୁ ମାନସିକ ତାଙ୍କ ରହିଛି ତେଣୁ ସେ ମାଙ୍କଡ଼ ବେଶଧାରୀ ହୋଇ ବର୍ତ୍ତମାନ ସମୟରେ ଆସିଛନ୍ତି ମାଆଙ୍କ ପୀଠକୁ ଅନ୍ୟପଟରେ ଅନ୍ୟ ବେଶଧାରୀମାନେ ମଧ୍ୟ ଅଛନ୍ତି କି ରାମ ବେଶରେ ଆସୁଛି କି କୃଷ୍ଣ ବେଶରେ ଆସୁଛି ଅନ୍ୟମାନେ ବାବାଜୀ ବେଶ କଥା କୁହନ୍ତୁ କିମ୍ବା ବିଭିନ୍ନ ବେଶ କଥା କୁହନ୍ତୁ ଏ ଯେଉଁ ବେଶରେ ବର୍ତ୍ତମାନ ସମୟରେ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି କାହିଁକି ନା ସେମାନଙ୍କର ମାନସିକ ଥିଲା ମାନସିକ ପୂରଣ ହୋଇଛି ଆଉ ସେମାନଙ୍କ ଯେଉଁ ମାନସିକ ମନ ଆସି ବର୍ତ୍ତମାନ ସମୟରେ ମାଆଙ୍କୁ ଦର୍ଶନ ଅଛି ପ୍ରତିଜ୍ଞା ନେବା ଯେଉଁ ମାଙ୍କଡ଼ ବେଶଧାରୀ ଅଛନ୍ତି ତାଙ୍କର ଟିକେ ପ୍ରତିଜ୍ଞା ନେବା କ'ଣ କହିବେ କ'ଣ ମାନସିକ ଥିଲା ମାଙ୍କଡ଼ ବେଶ ମୁଁ ଆମ ଗାଁ ନମସ୍କାର ଆମ ଗାଁ ହେଉଛି ବୈରାଣୀ ଏବେ ବରହମପୁରରେ ରହିଲିନି 15 ବର୍ଷ ହେଲା ପାତାଳସର ଦଣ୍ଡନାଚରେ ମୁଁ ରୋଲ୍ ପକେଇଛି ମାଙ୍କଡ଼ ବେଶ କରିଛି ଆଉ ଆଜି ଲାଷ୍ଟ ମାସନ୍ଦ ତ ସଂକ୍ରାନ୍ତି ବନ୍ଦ ହେଇଯିବ ଆମର ନାଟ ସରିଯିବ ସେଥିପାଇଁ ଆଜି ମନ୍ଦିର ପାଖକୁ ପଳାଇଛି ମାଆଙ୍କୁ ଦର୍ଶନ କରିବା ପାଇଁ ମାନସିକ ସେମିତି କିଛି ନାହିଁ ମୁଁ ଦଣ୍ଡନାଚରେ ଭାବିଥିଲି ତ ପକେଇବା ରୋଲ୍ ପକେଇଥିଲି ଆଉ ଶର୍ଦ୍ଧା ଟିକେ ପକେଇଥିଲି ଆଉ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେ ଦଣ୍ଡନାଚ ଅଭିନୟ କରୁଛନ୍ତି ସେ ମଧ୍ୟ ମାଆଙ୍କ ନିକଟକୁ ଆସୁଛନ୍ତି ଆଉ ବେଶ ପଡ଼ୁଛନ୍ତି ଆଜ୍ଞା କେଉଁଠୁ ଆସିଛନ୍ତି ବରହମପୁର ଯାଉଛନ୍ତି ଦର୍ଶନ କରିବାକୁ ବହୁତ ଖୁସି ଏହା ତାପରେ ଏହା ଦେଖନ୍ତୁ କିଆରପ ସତ୍ୟ ଅଛନ୍ତି ସବୁଦିନ ପଳି ଆଜି ମଧ୍ୟ ଧର୍ମଝଣ୍ଡା ରହିଛି ଧର୍ମଝଣ୍ଡା ନିକଟରେ ମଧ୍ୟ ମହିଳାଙ୍କର ବିଶେଷ ଭାବେ ଗହଳି ଲାଗି ରହିଛି ଯେଉଁଭଳି ଭାବେ ହଳଦୀ କୁଙ୍କୁମ ଚନ୍ଦନ ଦେଇ ବର୍ତ୍ତମାନ ସମୟରେ ଧର୍ମଝଣ୍ଡା ପୂଜା କରାଯାଉଛି ଯେଉଁଭଳି କହୁଥିଲି କି ଧର୍ମଝଣ୍ଡାର ବିଶେଷତ୍ୱ ହେଉଛି ଇଏ ହେଉଛି ଧର୍ମର ପ୍ରତୀକ ଆଉ ପ୍ରତ୍ୟେକ ଦିନ ଇଏ ପ୍ରଥମେ ଧର୍ମଝଣ୍ଡାକୁ ଦର୍ଶନ କରିବେ ପରବର୍ତ୍ତୀ ସମୟରେ ମାଆଙ୍କର ଦର୍ଶନ କରିବା ପାଇଁ ମହିଳାମାନେ ବିଶେଷ କରି ଯାଆନ୍ତି ଆପଣ ଦେଖୁଛନ୍ତି ଯେଉଁଭଳି ଧର୍ମଝଣ୍ଡାରେ ବର୍ତ୍ତମାନ ସମୟରେ ଯେଉଁ କନା ରହିଛି ବିଭିନ୍ନ ଯେଉଁ ରହିଛି କାଚ ଚୁଡ଼ି ସମାନ ହଳଦୀ କନା ଦେଇ ବର୍ତ୍ତମାନ ସମୟରେ ପୂଜା କରାଯାଉଛି ଏପଟେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ ମଣ୍ଡପୀଠ ମଧ୍ୟ ଏଠି ପୂଜା କରାଯାଇଥାଏ ତ ଆମ ସହିତ କିଛି ମହିଳା ଅଛନ୍ତି କେଉଁଠୁ ଆସିଥିଲେ ବରହମପୁର ମା ତ ପ୍ରତ୍ୟେକ ଠାକୁରାଣୀ ମା ବହୁତ ବଢିଆ ବର୍ଷକୁ ଥରେ ଦେଢ଼ ବର୍ଷକୁ ଥରେ ହୁଏ
ଖୁସି ହୁଏ ସମସ୍ତେ ଆସିକିନା। ଆର ବର୍ଷ ଦେଖିନଥିଲୁ, ଏ ବର୍ଷ ଆର ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଭିଡ଼ ଅଛି, ଫାଷ୍ଟରୁ ହିଁ ଭିଡ଼ ଅଛି। ଅଶୋକନଗର ମାଆକୁ ଦର୍ଶନ କରୁଥିଲି, ମାଆର ପ୍ରତିଜ୍ଞା ବଡ ଭଗବାନ ମାର କରୁଥିଲି। ହଁ, ମାଆଙ୍କ ବିଷୟରେ କ'ଣ କହି, ମାଆଙ୍କ ବିଷୟରେ ଯେତେ କହିଲେ ମଧ୍ୟ ବର୍ଣ୍ଣନା କରିହେବନି। ଦୁଇ ବର୍ଷ ଥରେ ମାଆ ଆସିଛନ୍ତି, ସମସ୍ତ ସୁଖ ସମୃଦ୍ଧି ହଉ, ସମସ୍ତେ ଭଲ ରୁହନ୍ତୁ, ଏତିକି କହିବାକୁ ଚାହୁଁଛି। ପରିବାର ସହିତ ଆସିଛନ୍ତି ଦର୍ଶନ କରିବା? ହଁ, ପରିବାର ସହିତ ଆସିଛି ଦର୍ଶନ କରିବା। ପରିବାର ସହିତ ଦର୍ଶନ କରିବା ଆସିଛନ୍ତି, କେଉଁଠୁ କ'ଣ କହିବେ, ଆସିଛନ୍ତି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଜି ଯେହେତୁ ଟିକେ ଭିଡ଼ କମ୍ ଅଛି, ଫୁଲ ଫୁଲା ଦର୍ଶନ କରିବା ମିଳୁଛି, ବହୁତ ଭଲ ଲାଗୁଛି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିକି। ଆଉ ଦୁଇ ବର୍ଷ ପରେ ମହାପ୍ରଭୁ ଆସିଛନ୍ତି, ବହୁତ ଭଲ ଲାଗୁଛି ମହାପ୍ରଭୁ। ମୋ ଝିଅକୁ ମୁଁ ମାନସିକ ବି କରିଥିଲି, କୃଷ୍ଣବେଶ ପକେଇଥିଲି, ଆଉ ବହୁତ ଭଲ ଲାଗେ, ତାଙ୍କ ସବୁ ମନସ୍କାମନା ପୂର୍ଣ୍ଣ ବି କରନ୍ତି ମହାପ୍ରଭୁ। ଜୟ ମା ଠାକୁରାଣୀ, ଜୟ ବୁଢ଼ୀ ଠାକୁରାଣୀ। ବର୍ତ୍ତମାନ ସମୟରେ କ୍ୟାମେରା ପର୍ସନ ଅତି ଛୋଟ ଦେଖେଇବେ, ବର୍ତ୍ତମାନ ସମୟ ନଡ଼ିଆ କଳିଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ଭିଡ଼ ଜମୁଛି, ଧୀରେ ଧୀରେ ସନ୍ଧ୍ୟା ଯେହେତୁ ବଢ଼ୁଛି ତେଣୁ ବର୍ତ୍ତମାନ ସମୟରେ ଭିଡ଼ ଜମୁଛି। ଆଉ ଜଣେ ଆଜ୍ଞା ଅଛନ୍ତି, ଆଜ୍ଞା କ'ଣ କହିବେ, ମାଆଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଅନୁଭବ? ମାଆଙ୍କୁ ଦର୍ଶନ କରିବାକୁ ଖୁସି ଆଉ କହିବାକୁ ନ ସରେ, ସେମିତି ତ ନାହିଁ, ବହୁତ ମାଆଙ୍କର ଦୟା ଥିଲେ ଆସିବା କଥା। ଆଉ ଦୁଇ ବର୍ଷ ଥରେ ଯାତ୍ରା ହେଉଛି, ଏତେ ସୁନ୍ଦର ହେଉଛି, ଆଉ ଏତେ ଲୋକ ବାହାର ତ ପୁରା ଦକ୍ଷିଣ ଓଡ଼ିଶା କ'ଣ, ପୁରା ଓଡ଼ିଶା ପାଇଁ ପ୍ରସିଦ୍ଧ ମାଆ ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ। ଆଉ ପରିବାର ସହିତ ଥରେ ଆସିଥିଲୁ, ଆଜି ଆଉ ଥରେ ଆମେ ଦ୍ୱିତୀୟ ଥର ଆସିଲୁ, ମାଆଙ୍କ ଦର୍ଶନ ବହୁତ ଭଲ ରହିଲା। ପ୍ରଥମ ଥର ଆସିଥିଲୁ ବହୁତ ଭିଡ଼ ଥିଲା, ଆଉ ଆଜି ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଯେତେବେଳେ କୋଭିଡ୍ ଥିଲା ସେତେବେଳେ କମ୍ ଦିନ ପରମିଶନ ଥିଲା, ମାତ୍ର 11 ଦିନ 12 ଦିନ ଯାତ୍ରା ହେଇଥିଲା, ଏପରେ 28 ଦିନ ଯାତ୍ରା, ସେତେବେଳେ ଦର୍ଶନ ମିଳୁନଥିଲା, ଏ ଫୁଲ ଫୁଲ ଦର୍ଶନ ମିଳୁଛନ୍ତି, କେତେ ଖୁସି, 28 ଦିନ ଭିତରେ ଆହୁରି ଆସିବୁ? ହଁ, ଆଉ ଥରେ ଆସିବୁ, ଆଉ ଥରେ ଥର ହେଉ ଦୁଇ ଥର ନିଶ୍ଚୟ ଭାବରେ ଆସିବୁ ମାଆଙ୍କ ଦର୍ଶନ କରିବାକୁ। ସେତି ଆଉ କୋଭିଡ୍ରେ ମଧ୍ୟ ଆସିଥିଲୁ, ମାଆଙ୍କ ସେତେବେଳେ ଖାଲି ଥିବାର ଆସି ଦର୍ଶନ କରି ପଳେଇବାର, ସେତେ ଲିମିଟେଡ୍ ଲୋକ ରହୁଥିଲେ, ଆଉ ଏଥର ଦୁଇ ଥର ଆସିଲୁଣି, ଆଉ ଥରେ ମଧ୍ୟ ଆସିବୁ ମାଆଙ୍କୁ, ଆଉ ଦର୍ଶନ କରି ଆଉ ଆସିବାନି। ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଆଉ ଖୁସି ଅନୁଭବ କରୁଛନ୍ତି, କାହିଁକି ନା ଆସୁ ପ୍ରତିଦିନ ଭଳି ଆଜି ମଧ୍ୟ ଘଟ ପରିକ୍ରମା ମା, ଯେହେତୁ କାଲି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି କାଲି ମାଆ ବିଶ୍ରାମ ନେବେ, କିନ୍ତୁ ଆଜି ଯେଉଁ 7ରୁ ଉର୍ଦ୍ଧ୍ୱ ସାହି ବୁଲିବେ, ଯେହେତୁ କଳାକୁଞ୍ଜମାନଙ୍କୁ ମଧ୍ୟ ନିମନ୍ତ୍ରଣ ହେଉଛି, ପରବର୍ତ୍ତୀ ସମୟରେ ମାଆ ମଧ୍ୟ ପ୍ରତ୍ୟେକଟି ସାହି ଯାଉଛନ୍ତି, ମାଉସୀ ମା ଘର କଥା କୁହନ୍ତୁ, ବିଭିନ୍ନ ରାଜବାଟି କଥା କୁହନ୍ତୁ, ସବୁଠିକି ଯାଉଛନ୍ତି ଆଉ ଭୋଗ ଗ୍ରହଣ କରୁଛନ୍ତି। ଆଉ ଏପଟେ ଦୃଶ୍ୟ ଦେଖୁଥିଲି, ବର୍ତ୍ତମାନ ସମୟରେ ଇଏ ଦେଖୁଛନ୍ତି ଧର୍ମଝଟା ଦୃଶ୍ୟ, ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି, ମାଆ କେଉଁଠୁ ଆସିଥିଲେ? ନିହାତି ଭାବରେ ଏ ପ୍ରତିଜ୍ଞା ଶୁଣିଥିଲେ, ବର୍ତ୍ତମାନ ସମୟରେ ଆଉ କିଛି ମହିଳା ଅଛନ୍ତି, କେଉଁଠୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଆସୁଛନ୍ତି, କେତେ ଖୁସି ଅନୁଭବ? ବହୁତ ଖୁସି ଅଛୁ, କୋଭିଡ ପାଇଁ ଦେଖିପାରିନଥିଲି ଯାତ୍ରା ଦେଖୁଛନ୍ତି। ହଁ, ବର୍ତ୍ତମାନ ଏବେ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି, ଖୁସି ଲାଗୁଛନ୍ତି, ସମସ୍ତଙ୍କ ମନରେ ସେଇ ଖୁସି ଉତ୍ସାହ ଉଦ୍ଦୀପନା ରହିଛି, କାହିଁକି ନା ମାଆଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି କି ଅସ୍ଥାୟୀ ମଣ୍ଡପରେ ଯେତେବେଳେ ମାଆଙ୍କୁ ଦର୍ଶନ କରନ୍ତି, କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଆଉ ଯାହା ମାନସିକ ମନାସିଥାନ୍ତି ସେ ମାନସିକ ମଧ୍ୟ ବର୍ତ୍ତମାନ ସମୟରେ ପୂରଣ ହୋଇଥାଏ। ବିଶେଷ କରି ଯେଉଁଥିବେଳେ ଆମେ ମହିଳାମାନଙ୍କର ସ୍ୱତନ୍ତ୍ରତା ରହିଥାଏ, ଯେ ମାଆଙ୍କୁ କେବଳ ମହିଳାମାନେ ଅଧିକାଂଶ ଦେଖି ଦର୍ଶନ କରିଥାନ୍ତି, ଆଉ ଗୋଟେ ପଟେ ଯେତେବେଳେ ଆଜି ଯେହେତୁ ଗହଳି କମ୍ ଅଛି, ଆଜି ଯେତେବେଳେ ସୁଯୋଗ ମିଳିଛି ମାଆଙ୍କୁ ପୁରା ପାଖରୁ ଟିକେ ମନ ଭରି ଦର୍ଶନ କରିବାର ଯେ ସୁଯୋଗ ମିଳିଛି, ତେଣୁ ଆଜି ପୁରା ସ୍ୱତନ୍ତ୍ର ଭାବେ ମହିଳାମାନେ ଆସୁଛନ୍ତି, ଆଉ ଇଏ ପୁରା ଆସି ଦର୍ଶନ କରୁଛନ୍ତି, ପୁରା ଇଏ ପୁରା ଅନ୍ୟମାନଙ୍କର ମଧ୍ୟ ପ୍ରତିଜ୍ଞା ନେବା। କେଉଁଠୁ ଆସିଥିଲେ? ବ୍ରହ୍ମପୁର ଆସିଛୁ। ମାଆଙ୍କୁ ଦର୍ଶନ କରିବାକୁ ଆସିଲୁ, 2 ବର୍ଷ ହେଲା, 4 ବର୍ଷ କରିନଥିଲୁ, କରିବାକୁ ଆସିଲୁ। ଯେହେତୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ଆସିଛନ୍ତି ମହିଳାମାନେ, ଯେହେତୁ ଖାଲି ତ ଇଏ ବ୍ରହ୍ମପୁର କଥା ନୁହେଁ, ପୁରା ବ୍ରହ୍ମପୁରର ବାହାରରୁ ମଧ୍ୟ ଲୋକ ଆସୁଛନ୍ତି, କାହିଁକିନା ଦକ୍ଷିଣ ଓଡ଼ିଶାର ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେପଟେ ହାଇଦ୍ରାବାଦ, ଏପଟେ ବିଭିନ୍ନ ସ୍ଥାନରୁ ମଧ୍ୟ ବର୍ତ୍ତମାନ ସମୟରେ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ଯେହେତୁ ଟିକେ ଗହଳି କମିଛି, ଆଜି ପାଖରୁ ପାଖରୁ ଦର୍ଶନ କରୁଛନ୍ତି, ଆଉ କିଛି ସମୟ ପରେ ମାଆଙ୍କର ଘଟ ପରିକ୍ରମା ହେବ, ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ପରେ ମାଆଙ୍କର ଘଟ ପରିକ୍ରମା ହେବାର ଅଛି। ଆଜି ଯେଉଁ ପ୍ରତ୍ୟେକ ଦିନ ସେ ଯେଉଁ ଆପଣ ଦେଖୁଛନ୍ତି, ସେଠି ଅପଡେଟ୍ ଦିଆଯାଉଛି ଯେ ଆଜି କେଉଁଠି କେଉଁଠି ହୁଏ, ପୁଣି ମହୁରୀ ରାଜପାଟିରୁ ପନ୍ଦରା ସାହି, ଜାମୁନୀ ବନ୍ଧ ସାହି, ଏ ବିଭିନ୍ନ ପ୍ରକାର ସାହି ବର୍ତ୍ତମାନ ସମୟରେ ଯିବେ, ଆଉ ଯିବା ପରେ ବର୍ତ୍ତମାନ ସମୟରେ ଏଠାକୁ ପୁଣି ଥରେ ଅସ୍ଥାୟୀ ମଣ୍ଡପକୁ ବର୍ତ୍ତମାନ ଆସିବେ। ତ ଇଏ ପୁରା ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ବିଶେଷ କରି କୁହାଯାଉଛି କି ଇଏ ଯେହେତୁ ଦେଶୀ ଭାଇରା ସାହି ହେଉଛି ବାଣିଜ୍ୟିକ ସାହି, ଯେଉଁଠିକି ପ୍ରତ୍ୟେକ ଦିନ ବ୍ୟବସାୟୀମାନେ ବର୍ତ୍ତମାନ ସମୟରେ ଏଠି ବ୍ୟବସାୟ ଆରମ୍ଭ କରିଥାନ୍ତି, ମୁଣ୍ଡିଆଟିଏ ମାରି, ତେଣୁ ଇଏ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଯାତ୍ରା ସୁଯୋଗ ଆଣିଛି, ଆଉ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ମଧ୍ୟ ଇଏ ଉପରେ ଯାତ୍ରା ସୁହାଇବ, କାହିଁକିନା ଏଇ ସମୟରେ ହିଁ ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହୋଇଥାଏ। ବିଦ୍ୟୁତ ପ୍ରଭା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଯାହା ଆମକୁ ଚିତ୍ର ଦେଖାଉଥିଲେ, ପୁରା ଭଗବତୀ ଏବଂ ଭଗବତୀ ଏବଂ ଭକ୍ତଙ୍କର ଏକ ଆବେଗିକ ସମ୍ପର୍କ ରହିଛି, ପୁରା ଆଧ୍ୟାତ୍ମିକ ପରିବେଶ, ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ, ଆମ ସହ ଯୋଡ଼ି ହୋଇଥିଲେ ବିଷ୍ମ ଏବଂ ପୀତାମ୍ବର। ସମସ୍ତ ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।